21 करोड़ रुपए अभी सीधे ट्रांसफर हो चुके हैं। बाकी किसानों को भी अगले कुछ हफ्तों में भी मिल जाएंगे और देश में करीब करीब 12 करोड़ किसानों के खाते में जमा होगी। भाइयों और बहनों, और मैं आपको बता दूं, ये तो अभी शुरुआत है। किसान हूँ, इतने जमीन है, सब हम करते हैं। हमारा हमारा जमीन है। पहले हमको 2000 देते थे मोदी, अभी हमको 4000 मिल रहा। ଚାଷୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନିତ ଯୋଜନାରେ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନିତ ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟ ସିଧା ଯାଉଛି ଆର୍ଥିକ ସହାୟତା ରାଶି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 19ତମ କିସ୍ତି ଫାଇନାଲ ଆସିବ। ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି ସରକାର। 19ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବା। ଦେଶର ପ୍ରାୟ 12 କୋଟି ଚାଷୀଙ୍କ ଆର୍ଥିକ ସହାୟତା ପାଇଁ ଖୁବ୍ ଶୀଘ୍ର ବ୍ୟକ୍ତ କରୁଛନ୍ତି ଚାଷୀ। କିଛି ଗଣମାଧ୍ୟମ ରିପୋର୍ଟ ଦାୟିତ୍ୱ, 2025 ଫେବୃଆରୀ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ଯୋଜନାରେ 19ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏନେଇ ସରକାର ସ୍ତର ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର 19ତମ କିସ୍ତି ନେଇ ବଡ଼ ଅପଡେଟ୍ ଦେବେ କେନ୍ଦ୍ର ସରକାର। ତାରିଖ ଘୋଷଣା ମଧ୍ୟ କରିବେ ଏବଂ ଚାଷୀଙ୍କୁ ଫାଇନାଲ କେବେ କିଛି ଗୁରୁତ୍ୱ ଦିଗ ପ୍ରତିଦାନ ଦେବାକୁ ପଡ଼ିବ, ନଚେତ୍ କିଛି ଟଙ୍କା ଅଟକି ଯିବ। ଖୁବ୍ ଶୀଘ୍ର 19ତମ କିସ୍ତି ନେଇ ବଡ଼ ଅପଡେଟ୍ ଦେବେ କେନ୍ଦ୍ର ସରକାର, ତାରିଖ ଘୋଷଣା ମଧ୍ୟ କରିବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ଫାଇନାଲ କିଛି ଗୁରୁତ୍ୱ ଦିଗ ପ୍ରତିଦାନ ଦେବାକୁ ପଡ଼ିବ, ନଚେତ୍ କିଛି ସ୍ଥାନ ଅଟକିଯିବ ବୋଲି ଗଣମାଧ୍ୟମ ରିପୋର୍ଟ ଦାୟ। 2025 ଫେବୃଆରୀ ପ୍ରଥମ କିସ୍ତି ସପ୍ତାହର ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନ ଯୋଜନା 19ତମ କିସ୍ତି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଦିଆଯିବ, 2000 ଟଙ୍କା ଆସିବ। କିନ୍ତୁ ଏନେଇ ସରକାର ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ଏହି ଯୋଜନାରେ 18ତମ କିସ୍ତି ଟଙ୍କା ସରକାର ପଠାଇଛନ୍ତି, ଆଉ ଏବେ 19ତମ କିସ୍ତି ଅପେକ୍ଷାରେ ରହିଛନ୍ତି ଚାଷୀ। ଆକାଉଣ୍ଟକୁ ଚାଷୀ ଅପେକ୍ଷା ଶେଷ ହେବାକୁ ଯାଉଛି। 2025 ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆଠ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ଆସିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।